हाय फ्रेंड नमस्कार ମୁଁ ଆପଣଙ୍କୁ ବ୍ଲଗ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖି ମୁଁ ଆସି ମୋ ନାନିର ଅଛି ଏଟା ମୋ ନାନିର ବାଲକୋନି ଗୁଡ଼ିଆ ପୋଖରୀ ନାନିର ସାନ ବନ ଗୁଡ଼ିଆ ପୋଖରୀ ତା ବାଲକୋନି ପଛ ପଟ କଷ୍ଟ ଗାଧେଇକି ମୁଁ ଆସିଲି। ଫାର୍ଷ୍ଟ ଟାଇମ୍ ଚକୁଳି ବନେଇବା ଶିଖୁଛି ନାନିର ଆସିକି ଏଠି ଦେଖନ୍ତୁ। ମୁଁ ବି ଜାଣିନି କେମିତି କରନ୍ତି, ନାନୀ କହିଦେଇକି ଯାଇଛି ଏମିତି କରିବ ବୋଲି। ସନ୍ତା ଚକୁଳି କରୁଛି ନାନିର ଆସିକି। Itu udah sini. Sorry, gas ଟା ବନ୍ଦ ହେଇଯାଇଛି ଜାଣିନି। ଗ୍ୟାସ୍ ଲାଗିଗଲା। ଚକୁଳି ସହିତ ଆଳୁ ମଟର ତରକାରୀ ଏଇଟା କରିଛି ନାନୀ। ସଜନା ପତ୍ର ରଖିଛି, ସେ ପିଠଉ କରିବ। ସଜନା ପତ୍ର କେମିତି ପିଠଉ କରିବ ମୁଁ ବି ଜାଣିନି। ନାନୀ ସାମାନ ସବୁ ରଖିଥିବୁ ତାପରେ ପିଠା ବନ ଉଠିଲା ହେଉଛି ନାଇଁ ଦେଖିବା ହଉନି। ଯେଉଁ ପୁଅ ବି ପିଠା କରି ଆସିଛି ମୋତେ କମେଣ୍ଟ କରନ୍ତୁ। କିଏ ପିଠା କରୁଛ ଘରେ କେବେ ଏମିତି ନାନୀ କରିଦେଇକି गरम गरम चकुली पिठा गरम गरम मटर दाल तरकारी किए खाइबा आस। प्लीज सब्सक्राइब कर दिंतु। मो वीडियो भल लगे लाइक देखिए। मो नानी गुड़े बुड़ी पाखे कि जिते आसे नानी हटे सब नानी चकुली पिठा करते जानते मत चकुली बहुत भल लगे। नानी से पानी देगला मो वीडियो किए देखुंगी मुझे कमेंट जनातु। प्लीज मो वीडियो सब्सक्राइब कर दिंतु। राग अच्छी राग बेसी खाई पारे।